नमस्कार मध्यान खबर सहित मु निवेदिता बुलेटिन आरंभ करबा हेडलाइंस रो छोट निवेशकों को बड़ उपहार आरबीआई रो दुई योजना रो शुभारंभ कले मोदी रिटेल डायरेक्ट स्कीम रो ओ एककृत लोकपाल रो योजना रो सहज सरल सुरक्षित हेबो निवेश ममिता मेहर हत्या मामला मंत्री दिव्यशंकर मिश्र इस्तीफा दाबी में कांग्रेस छघंटिया हड़ताल सचिवालय को जिबा समय रे छात्र कांग्रेस कर्मी को उठाई नेला पुलिस पुणि सीमारे आंध्र दादागिरी लोक को प्रलोभित करने को लगाइला क्यालेंडर गंजाम सीमांत गुड़ीखोला गांव अख्तियार चक्रांत सेपटे गांव में ओडिशा सरकारी बाबू को पाद पड़ुन अभियोग आने ग्रामवासी ओकाक्सीओ को व्हाट्सएप अकाउंट हैक करी टंका लूट मामला तीनोटी अकाउंट को जाई ठकेई टंका हैकर को बैंक अकाउंट फ्रीज करबा को क्राइम ब्रांच रो चिठी अभियुक्त को धरबा को बंगलोर जीव क्राइम ब्रांच साइबर पुलिस राउरकेला सरकारी डाक्तरखाना अवहेला ओ पॉजिटिव बदल में बी पॉजिटिव रक्त दिजु युवती मृत्यु अभियोग ठीक समय रे नर्स और डाक्तर न आसवर जीवन जाता कहले पर नयगढ़ रणपुर में पुणि कंगारू कोर्ट अपमान पर जीवन हारे युवक अर्गस खबर प्रसारण पर गिरफ हेले खतिया ग्राम सभापति भागवत भूं अन्यतम अभियुक्त डाक्तर विरोध में कार्यानुषान उठला प्रश्न ଏବଂ ବରଗଡ଼ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲା ପତ୍ନୀ ରୁବି କୁମାରଙ୍କ ସାଂଘାତିକ ଅଭିଯୋଗ ବରଗଡ଼ ଏସ୍ପି ରାହୁଲ ଜୈନ ଯାଚିଥିଲେ ଲାଞ୍ଚ ପଇସା ଚାକିରି ପିଲାଙ୍କ ପାଠପଢ଼ାର ପ୍ରଲୋଭନ କେସ୍ ନ ଲଢ଼ିବାକୁ ରୁବିଙ୍କୁ ପ୍ରକାରନ୍ତେ ଦେଇଥିଲେ ଧମକ ବରଗଡ଼ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦଙ୍କ ପତ୍ନୀ ରୁବିଙ୍କ ଆକୁଳ ନିବେଦନ ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଛୋଟ ନିବେଶକଙ୍କୁ ବଡ଼ ଉପହାର ଆର୍ବିଆଇର ଦୁଇ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ବିଆଇର ରିଟେଲ୍ ଡାଇରେକ୍ଟ ସ୍କିମ୍ ଏକକୃତ ଲୋକପାଳର ଶୁଭାରମ୍ଭ ହୋଇଛି ଏହାଦ୍ୱାରା ସହଜ ହେବ ଡିଜିଟାଲ୍ ପ୍ଲାଟଫର୍ମରେ କିଣାବିକା ସରଳ ହେବ ସରକାରୀ ସିକ୍ୟୁରିଟି କିଣିବା ଓ ବିକିବା ଆର୍ବିଆଇର ଦୁଇ ଉପଭୋକ୍ତା କୈନ୍ଦ୍ରିକ ଯୋଜନାର ଶୁଭାରମ୍ଭ ହୋଇଛି ଏହାଦ୍ୱାରା ନିବେଶକ ଲାଭ ସହ ଦେଶର ଅର୍ଥନୀତିରେ ବିକାଶରେ ଯୋଗଦାନ କରିବେ ନିବେଶକମାନେ ପୋର୍ଟାଲରେ ନିଜ ଅଭିଯୋଗ କରିପାରିବେ ଆଠ ଆଞ୍ଚଳିକ ଭାଷାରେ ଅଭିଯୋଗ ପାଇଁ ବିକଳ୍ପ ରହିବ ନିବେଶର ପରିସୀମା ବଢ଼ିବ ସହଜ ଓ ସୁରକ୍ଷିତ ହେବ ପୂର୍ବରୁ ଦେଶର ବ୍ୟାଙ୍କିଂ ସିଷ୍ଟମ ସହ ଖେଳ ଖେଳାଯାଉଥିଲା କିନ୍ତୁ ଏବେ ଘରେ ବସି ସୁରକ୍ଷିତ ନିବେଶର ସୁଯୋଗ ପାଇବେ ସମସ୍ତେ ସେପଟେ ଦେଶରେ ଅନ୍ଲାଇନ୍ କାରବାରରେ 19% ଅଭିବୃଦ୍ଧି ଘଟିଛି ଏହି ଅବସରରେ ଆର୍ବିଆଇର ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆର୍ବିଆଇ ଗଭର୍ଣ୍ଣର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଥିଲେ ଅମୃତ ମହୋତ୍ସବ କା ୟେ କାଳଖଣ୍ଡ 21ଭି ସଦୀ କା ୟେ ମହତ୍ୱପୂର୍ଣ୍ଣ ଦଶକ ଦେଶ କେ ବିକାଶ କେ ଲିଏ ବହୁତ ମହତ୍ୱ ରଖତା ହେ ଏସେ ମେ ଆର୍ବିଆଇ କି ଭି ଭୂମିକା ବହୁତ ବଡ଼ି ହେ ବହୁତ ମହତ୍ୱପୂର୍ଣ୍ଣ ହେ ମୁଝେ ପୁରା ବିଶ୍ୱାସ ହେ କି ଟିମ୍ ଆର୍ବିଆଇ ଦେଶ କି ଅପେକ୍ଷାଓ ପର ଖରା ଉତରେଗି ସାଥିଓ बीते 6-7 वर्षों से केंद्र सरकार सामान्य मानवी उसके हितों को सर्वोच्च प्राथमिकता देते हुए काम कर रही है एक रेगुलेटर के तौर पर आरबीआई अन्य वित्तीय संस्थाओं के साथ लगातार संवाद बनाए रखता है मुझे खुशी है कि आरबीआई ने भी
सामान्य मानवीय की सुविधा बढ़ाने के लिए सामान्य नागरिक को ध्यान में रखते हुए लगातार अनेक कदम उठाए हैं और उसमें आज एक और कदम जोड़ा है। तबे अधिक आलोचना करिबा अर्थनीति विशेषज्ञ प्रोफेसर अमरेन्द्र दास आम सहित जोड़ सर आपको अर्गस न्यूज को स्वागत करी सर जो भाव आज दुईट आरबीआई दुईट योजनार शुभारंभ कर प्रधानमंत्री मोदी प्रकृत में ये योजना मध्यम जो मैंने विनियोग करेंगे टाँचा विशेषकर कौन लाभवान हे जो मैंने क्षुद्र रही तो ये दुईटा योजना है मैंने आप देखिए लॉकडाउन समय रे हमरो अनेक रिटेल इन्वेस्टर शेयर मार्केट सहित जोड़ आगुरी कौन होता आम भावुले आम जहाँ जो पैसा अच्छे आम गोटे सेविंग अकाउंट खोल की बैंक रखा से आमको मिल इंटरेस्ट जहाँ मिल फिक्स डिपोजिट करवा एमती भाव में आम भावुले आम इनमेंट करवा किंतु अनेक गुड़ाए बहुत आसेट अच्छी जो थे इन शेयर मार्केट हो गवर्नमेंट सिक्यूरीटी हो तो जो थे इनभेस्ट कले आमको अधिक रिटर्न मिले आउ अन्य शेयर अपेक्षा गवर्नमेंट सिक्यूरीटी गुड़ाक सेफ आउ अधिक रिटर्न मिले किंतु एथरे कौन होता जे लोक मैंने डायरेक्टली किण पारे साधारण गवर्नमेंट सिक्यूरीटी को मैंने किणते बैंक किणती अन्य फाइनेंशियल बड़ बड़ ऑर्गेनाइजेशन मैंने किणती जो डीलर मैंने किणती तो इंडिविजुअल व्यक्तिगत भाव में आम कि पारे लिमिटेड आसेट गवर्नमेंट रिणा सॉवरेन गोल्ड बॉन्ड था कि पारे आम से गोटे भल आसेट था मैंने अल्प वर्ष होगा से स्कीम भी आरंभ तो कि जो आरंभ है आमर जे आरबीआई रिटेल डायरेक्ट जो थे कि गोटे रिटेल डायरेक्ट गिल्ड अकाउंट खोली आमर समस्त जो मैंने छोट छोट नवेशी मैंने आपको गवर्नमेंट डायरेक्ट जो सिक्यूरीटी गुड़ा किए जहाँफल कौन है गवर्नमेंट सिक्यूरीटी गुड़ा साधारण अनेक सेफ्टी थाए तार आश्योर्ड रिटर्न मिलला तो आउर आजिकल कहीं गुड़ा लोक मैं चाहिदा बढ़ी जे कारण बैंक इंटरेस्ट रेट कमी कमी चल आम देखुचे आम गोटे जी सेविंग अकाउंट रैसा रखा मैक्सीम 3% मिल फिक्स डिपोजिट कले 6% कि 5% मिलू बर्तमान तो कितु आम जी ये इनभेस्टमेंट कले तो आम मानक अधिक रिटर्न मिल आउर आगु कौन था आम जो एल आई सी पैसा रखुले तो एल आई सी आम पैसा नाला से गवर्नमेंट ट्रेजरी फिल्ड में गवर्नमेंट सिक्यूरीटी से इनभेस्टमेंट करते कि जो भाय मेड़िया देखिए जवाब पड़वानि कस्टमर मैंने छोट छोट इनभेस्टर मैंने जो मैंने चाहूँ इनभेस्टमेंट करने विभिन्न पोर्टफोलियो शेयर मार्केट हो कि गवर्नमेंट ट्रेजरी फिल्ड हो कि सॉवरेन गोल्ड बॉन्ड हो तो सही किए तेनालीटा गोटे निश्चित भाव में आम कह गोटे आडभांस इकोनोमी जो मनी मार्केट बा कैपिटल मार्केट जो फ्यूचर आम बर्तमान सियाड़ को जाऊँ आउ आरबीआई जो पदक्षेप नौ अधिक अधिक लोक सहित जोड़ी हूँ आहफल कि कन्वेंशनल इनभेस्टमेंट न करोट इनभेस्टमेंट कर तार जो रिटर्न कमी कमी आसूसी तो ये इनभेस्टमेंट कले लोक मैंने अधिक लाभप्रद हो पारे सहित मैं गवर्नमेंट भी फंड मोबिलाइज कर इजी हम तो तेणुक निश्चित भाव में गोटे भल पदक्षेप आउ इन्वेस्टमेंट आवार मैं अधिक आवेरनेस प्रोफिल कर आवश्यकता रही है लोक मैंने पॉपुलराइज करा पड़ा जेटा केमी इन्वेस्टमेंट करहब आप गणमाम भी भूमिका बहुत रेमती स्कीम को पॉपुलराइज करेंगे कौन स्कीम मैंने आप लोक मैं बुझे पारे बारंबार तो ताम जो लोक मैंने जो विभिन्न प्रकार सब जो चिट फंड स्कैम स्कैम आसे आसवे लोक मैंने एमतीका सब भल भल स्कीम इन्वेस्टमेंट करेंगे आउ चिट फंड कहीं जी तो मुझी गणमाम भी अधिक भूमिका नौ आपको जो योजना सरकार आणुंक लोक मान पास पहुंचे पारे निश्चित भाव लोक मैंने फलप्रद हे फायदा पाइबे लोक मैंने रिजर्व बैंक जो उद्देश्य उद्देश्य सफल ओके बहुत बहुत धन्यवाद प्रोफेसर दास आम सहित जोड़े अर्थनीति विशेषज्ञ जहाँ से कहते जे लोक को केमती सहज एवं सुविधा हेब ए दुईट योजना निहांती एक लाभप्रद हे विशेषकर जो छोट नवेशक रही ये निहांती बड़ उपहार हम कि लोक को केमती बुझा जीव योजना संपर्क में लोके केमती जो स्काम गुड़िक रही विभिन्न स्काम से आसती शिकार हमें ठकर शिकार हमें तेणु ये कौटना कौटे ये दुईट योजना जहाँ आरबीआई तरफ शुभारंभ करा जाए प्रधानमंत्री मोदी जार शुभारंभ कर ये निहांती छोट नवेशकों पर एक बड़ उपहार हो।
ତେବେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ିଛନ୍ତି। ନିହାରିକା, ଯେଉଁ ଦୁଇଟି ଯୋଜନା ଆର୍ବିଆଇ ତରଫରୁ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ବିଶେଷ କରି ଯେଉଁ ଛୋଟ ନିବେଶକ ରହିଛନ୍ତି, ତାଙ୍କ ପାଇଁ କେମିତି ଏକ ବଡ଼ ଉପହାର ହେବ, ଆଉ ବିଶେଷ କରି କେମିତି ସହଜ ସରଳ ଏବଂ ସୁରକ୍ଷିତ ରହିବ ନିବେଶ, କାହିଁକିନା ଆପଣ ଜାଣିଛନ୍ତି ଯେ ଅନେକ ଠକେଇର ଶିକାର ହେବାକୁ ପଡ଼ୁଛି ସେମାନଙ୍କୁ, ତେଣୁ ଇଏ କ'ଣ ଏମିତି ସେମାନଙ୍କ ପାଇଁ ପ୍ରଫିଟ୍ ଆଣିଦେବ? ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଦୁଇଟା ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟାକି ବ୍ୟାଙ୍କିଙ୍ଗ ସେକ୍ଟରକୁ କହିବାକୁ ଗଲେ ତା'ର ଗ୍ରୋଥକୁ ଦର୍ଶାଉଛି ବା କହିବାକୁ ଗଲେ ବେଶୀ ଷ୍ଟ୍ରେଙ୍ଗଦେନ୍ କରୁଛି। ତ ପ୍ରଥମ କଥା ହେଉଛି ଯେଉଁଟା କୁହାଗଲେ, ଯେମିତି କହୁଥିଲେ ଆମର ଅର୍ଥନୀତିଜ୍ଞ, ଯେ ରିଟେଲ୍ ଡାଇରେକ୍ଟ ସ୍କିମ୍, ଯେଉଁ ରିଟେଲ୍ ଡାଇରେକ୍ଟ ସ୍କିମ୍ ଦ୍ୱାରା ଯେମିତିକି ଛୋଟ ନିବେଶକାରୀମାନେ ଅଲରେଡ଼ି ପୁରା ଡାଇରେକ୍ଟଲି ବ୍ୟାଙ୍କରେ ନିଜର ନିବେଶ କରିପାରିବେ, ଯେମିତି ଆଗରୁ ଥିଲା ଯେ ସେମାନେ ଅନ୍ୟ ଜାଗାରେ ନିବେଶ କରୁଥିଲେ ବା ପ୍ରାଇଭେଟାଇଜେସନରେ ନିବେଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଜି RBI ତରଫରୁ ଯେଉଁଟା ଲଞ୍ଚ ହେଇଛି ଯେ ରିଟେଲ୍ ଡାଇରେକ୍ଟ ସ୍କିମ୍ରେ ଛୋଟ ନିବେଶକାରୀମାନେ ଆମର ଯେଉଁଟାକି ସରକାରୀ ବ୍ୟାଙ୍କମାନଙ୍କରେ ଯେଉଁ ନିବେଶ ଯୋଜନା ଗୁଡ଼ିକ ରହିଛି, ଯେମିତିକି କହୁଥିଲେ ଯେ ଗୋଲ୍ଡ ବଣ୍ଡ କଥା କୁହନ୍ତୁ ବା ଅନ୍ୟାନ୍ୟ ବଣ୍ଡ କଥା କୁହନ୍ତୁ ବା କୌଣସି ପ୍ରକାର ବ୍ୟାଙ୍କର ଯେଉଁ ବର୍ତ୍ତମାନ ନୂଆ ନୂଆ ଟାଇପ୍ର ସ୍କିମ୍ ବାହାରୁଛି, ଯେଉଁଥିରେ ଆପଣ ଯେମିତି ଯଦି ନିବେଶ କରୁଛନ୍ତି ସେଥିରେ କେତେ ଆସୁଛି ଇଣ୍ଟରେଷ୍ଟ, ଏସବୁକୁ ଡାଇରେକ୍ଟଲି ଜଣେ ଛୋଟ ନିବେଶକାରୀ ସେଥିରେ ଡାଇରେକ୍ଟ ନିବେଶ କରିବ। ଯେମିତିକି କହୁଥିଲେ ବି ସେ ଯେ ଆମେ ବି ସାଧାରଣ ଲୋକମାନେ ଯେଉଁମାନେ କି କେବଳ ଗୋଟେ ସେଭିଂସ ଖାତା ଖୋଲିଥାଉ ବ୍ୟାଙ୍କରେ, ଆଉ ଆମକୁ ଯେଉଁ ଇଣ୍ଟରେଷ୍ଟ ମିଳେ ଆମେ ସେଇଟା ହିଁ ଯେତିକି ଜାଣିଛୁ, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମକୁ ବର୍ତ୍ତମାନ RBI ତରଫରୁ ସାଧାରଣ ଲୋକଙ୍କୁ ମଧ୍ୟ ଅନ୍ୟାନ୍ୟ ଦିଗରେ ନିବେଶ କରିବା ପାଇଁ ବର୍ତ୍ତମାନ ଏଇ ଯୋଜନା ଗୁଡ଼ାକ ବହୁତ ଫଳପ୍ରଦ କରିବ ବୋଲି କୁହାଯାଉଛି। ତାପରେ ଯେଉଁଟା ଆସୁଛି ଯେ ଏକକୃତ ଲୋକପାଳ ଯୋଜନା ଯେଉଁଟା କୁହାଯାଉଛି, ସେଥିରେ ବର୍ତ୍ତମାନ ପାଇଁକି ଯେଉଁ ଲୋକମାନେ ଯେଉଁ ବର୍ତ୍ତମାନ ଆଗରୁ ଥିଲା ସିଚୁଏସନ୍, ଯଦି ବ୍ୟାଙ୍କରେ ଆପଣଙ୍କର କ'ଣ ଷ୍ଟାଟସ୍ ଅଛି ଖାତାର ବା କ'ଣ ଆପଣ ଯେଉଁଟା ଇନଭେଷ୍ଟ କରିଛନ୍ତି ତା'ର ଷ୍ଟାଟସ୍ କ'ଣ ଅଛି, ଆମେ ଡାଇରେକ୍ଟ ସେ ବିଷୟରେ ଜାଣିପାରୁନଥିଲେ। ବାରମ୍ବାର ବହୁତ ଇଣ୍ଟେରିୟର୍ରୁ ଲୋକମାନେ ଦୌଡ଼ୁଥିଲେ ବ୍ୟାଙ୍କକୁ, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଜିନିଷଟା ଯେଉଁ ଲଞ୍ଚ କରିଛନ୍ତି ଏକକୃତ ଲୋକପାଳ ଯୋଜନା, ତାଦ୍ୱାରା ଡାଇରେକ୍ଟଲି ଯାହା ଇନଭେଷ୍ଟମେଣ୍ଟ ଜଣେ ସାଧାରଣ ଲୋକ ଯେତେବେଳେ ବ୍ୟାଙ୍କରେ କରୁଛି ସେତେବେଳେ ତା'ର ଟ୍ରାକ୍ ସେ ରଖିପାରିବ, ଅନଲାଇନ୍ରେ କ'ଣ ହେଲା ମୋବାଇଲ୍ରେ ଧରିକି, ଯେମିତି ପ୍ରଧାନମନ୍ତ୍ରୀ ନିଜେ କ୍ଲିଅରଲି କହୁଥିଲେ ଜଣେ ତା ଘରେ ମୋବାଇଲ୍ରେ ବସିକି ତାକୁ ଗୋଟେ ପ୍ରକାର ପାସୱାର୍ଡ଼ ଦିଆଯିବ ଯାହାଦ୍ୱାରା ସେ ଜାଣିପାରିବ ମୁଁ ଯେଉଁ ଇନଭେଷ୍ଟ କରିଛି, ଆପଣ ସାଧାରଣ ସେଭିଂସ କଥା କୁହନ୍ତୁ ବା ଅନ୍ୟାନ୍ୟ ନିବେଶ ଯାହା ବି ସେ କରିଛି ସେ ତା'ର ଡାଇରେକ୍ଟଲି ଟ୍ରାକ୍ ରଖିପାରିବ, ଆଉ ଯଦି ସେ କୌଣସି ପ୍ରକାର ଫ୍ରଡ଼୍ର ଶିକାର ହେଉଛି ତାହେଲେ ଇମିଡ଼ିଏଟଲି ତା ପାଖକୁ ଆଲର୍ଟ ବି ଆସିବ। ଯେମିତିକି ଆଉ ଗୋଟେ କଥା କହିବି, ଏଇ ଦୁଇଟା ଜିନିଷର ଲଞ୍ଚକୁ ଛାଡ଼ିକି ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି, ଯେଉଁ ଅନଲାଇନ୍ ଫ୍ରଡ଼୍ର ଶିକାର ବହୁତ ଲୋକ ଏବେ ହେଉଛନ୍ତି, ବର୍ତ୍ତମାନ ଏହିସବୁ ଜିନିଷ ଲଞ୍ଚ ହେଲା ପରେ, ଏଇ ଦୁଇଟି ଯୋଜନା ଲଞ୍ଚ ହେଲା ପରେ ବର୍ତ୍ତମାନ ପାଇଁକି ଥାର୍ଡ ଜିନିଷ RBIର ସବୁଠୁ ବେଶୀ ଫୋକସ୍ରେ ଆସୁଛି ଯେ ଅନଲାଇନ୍। ନିହାରିକା, ଯେ ଦୁଇଟି ଯୋଜନା ଲଞ୍ଚ ହେବା ପରେ ଯେଉଁ ଫ୍ରଡ଼୍ର ଶିକାର ହେଉଥିଲେ ନିବେଶକମାନେ, କମ୍ସେ କମ୍ ତାଙ୍କୁ ଏକ ଆଶ୍ୱସ୍ତି ମିଳିବ ଏବଂ ଛୋଟ ନିବେଶକଙ୍କୁ ଇଏ ଦୁଇଟି ଯୋଜନା ବଡ଼ ଉପହାର ଆଣିଦେବ। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍କୁ ନେଇ କ୍ରାଇମବ୍ରାଞ୍ଚର ପ୍ରେସ୍ମିଟ୍ ଆସୁଛି। ସେ ଦାସ ଅଗ୍ନି ଚଳୁଛି ପାଖରୁ 1 crore and 47 lakhs ଠକିକରି ନେଇଯାଇଛେ, ଏବଂ ଏହି ତଦନ୍ତ ସମୟରେ ଆମେ ଦୁଇ ଜଣଙ୍କୁ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛୁ, ଏବଂ ବୈକୁଣ୍ଠ ନାୟକ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ଘର ସର୍ଚ୍ଚ ବେଳେ 12 ଏଟିଏମ୍ କାର୍ଡ଼, ଫେକ୍ ଯେଉଁ ଆଇ ଡି ଲେଟର ସିଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୋଲି କରିଥିଲେ ସେଇ ଫେକ୍ ଆଇ ଡି କାର୍ଡ଼, ଏବଂ ଅନ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ଆମେ ଜବତ କରିଛୁ। ଶୁଣନ୍ତୁ, ମାନେ ଦେ ଆର୍ ଭେରି ମଚ୍ ଆସ୍ପିରିଂ ଫର୍ ଦି ଜବ୍, ଏବଂ ସେହି ସମୟରେ ସେମାନେ ଯେତେବେଳେ ଡେସ୍ପରେଟଲି ଖୋଜିବେ ବୋଲି ତାଙ୍କୁ ଭାବୁଥିଲେ ହୋପ୍ଫୁଲି ଯେ ଆପଣ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ସେ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ସେମାନେ ଆକ୍ଚୁଆଲି ନେଇଯାଇଛନ୍ତି। ତେବେ ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚର ପ୍ରେସ୍ମିଟ୍ ଯା ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣାରେ। ତେବେ ବର୍ତ୍ତମାନ କଂଗ୍ରେସର ପ୍ରେସ୍ମିଟ୍ ଆସୁଛି, ସେ ଦାସ କନେ ଚାଲୁଛୁ। ଓଡ଼ିଶାବାସୀଙ୍କୁ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିଥିବାରୁ, ସଫଳ କରିଥିବାରୁ କଂଗ୍ରେସ ଦଳ ତରଫରୁ ଆମମାନେ ସମସ୍ତେ ଧନ୍ୟବାଦ ଜଣାଉଛୁ। ମୁଁ ଅବିକା
ପିସିସିର ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ଅନୁରୋଧ କରୁଛି ପ୍ରେସ୍କୁ କିଛି କହିବା ପାଇଁ। ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ, ମଞ୍ଚସ୍ଥ ସମସ୍ତ କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମିଡ଼ିଆର ସମସ୍ତ ସମ୍ମାନୀୟ ବନ୍ଧୁମାନେ, ବହୁଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, ମିଡ଼ିଆକୁ ଆସିଛି ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ କହିବା ଅନୁସାରେ ଆମେ ଯେତେଜଣ ରହିଛୁ ଓ ଆପଣମାନଙ୍କୁ ଅପେକ୍ଷା କରୁଛୁ, ଆମେ ସମସ୍ତେ ଆସିବୁ ଏବଂ ଆପଣମାନଙ୍କ ସାମ୍ନାରେ ଦୁଇପଦ କହିବା ପାଇଁ। ଚିରଞ୍ଜୀବ ବାବୁ ଆପଣଙ୍କୁ କହିସାରିଲେଣି, ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଗୋଟେ ସରକାର ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଯେଉଁ ସରକାର ଅହଙ୍କାରରେ ଆଉ ସୀମା ନାହିଁ, ଏତେ ଅହଙ୍କାର ବଢ଼ିଯାଇଛି ତାର ଆଉ ସୀମା ନାହିଁ ଏବଂ ସେ ଅହଙ୍କାରର ତ ଲକ୍ଷ ଲକ୍ଷ ଉଦାହରଣ ଅଛି। ସବୁଠୁ ବଡ଼ ଉଦାହରଣ ହେଉଛି ଆଜି ଦିନରେ ମମିତା ମେହେରଙ୍କ ବାବଦରେ ଆମ ଯେଉଁ ହରତାଳ ବା ବନ୍ଦର ଡାକରା ଦିଆଯାଇଥିଲା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ବନ୍ଦ ପାଳନ ପାଇଁ, ନୂଆ ବନ୍ଦ ପାଳନ କଂଗ୍ରେସ ଦଳ କରୁନାହିଁ ବା ଅନ୍ୟାନ୍ୟ ରାଜନୈତିକ ଦଳ କରୁନାହାନ୍ତି ଏବଂ କୋର୍ଟକୁ ଯାଇ ପବ୍ଲିକ ଲିଟିଗେସନ କେସ୍ କରି ତାକୁ ତାର ତରିକା ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ, ତାକୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟିଏ ବଡ଼ ଚଞ୍ଚକତା। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ଦେଇଛି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ, କିନ୍ତୁ ଏତେ ଭୟଭୀତ ହୋଇଛନ୍ତି ନବୀନ ବାବୁ ଯେଉଁ ତ୍ରୁଟି କରିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇ ମାସାଧିକ ସମୟ ହୋଇଗଲାଣି ଏବଂ ସେହି ପରିସ୍ଥିତି ପାଇଁ ସେ ସମ୍ପୂର୍ଣ୍ଣ ଭାବରେ କାଳେ କୌଣସି ପରିସ୍ଥିତିରେ ଓଡ଼ିଶାର ସାଧାରଣ ଲୋକ ବି ସାମିଲ ହୋଇଯିବେ ଏହି ଆନ୍ଦୋଳନରେ, କିନ୍ତୁ ଏକ ଚଞ୍ଚକତା ସେ ସୃଷ୍ଟି କରିଛନ୍ତି, ଯେଉଁ ଚଞ୍ଚକତା ଶିକାର କରିବା ପାଇଁ କଂଗ୍ରେସକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ଯେତେବେଳେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗୋଟିଏ ନମିତା ମେହେର ନୁହେଁ, ବେବିନାଠୁ ଆରମ୍ଭ କରି କୁନ୍ଦୁଲିର ଦଳିତ ଝିଅଠୁ ଆରମ୍ଭ କରି ମାଧବୀଲତାଠୁ ଆରମ୍ଭ କରି ଏଭଳି କେତେ କେତେ ଘଟଣା ଘଟିଯାଉଛି ପ୍ରତିଦିନ ନବୀନ ପଟ୍ଟନାୟକଙ୍କ ସରକାରରେ, ଏ ଘଟଣା ପୁରାପୁରି ଭାବରେ ନାରୀ ସମାଜକୁ ପ୍ରଭାବିତ କରିଛି। ମହିଳାମାନେ ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତିରେ ରହିଥିଲେ ଏବଂ ରହିଛନ୍ତି, ତେଣୁ ସେଇ ତାକୁ ହିଁ ଆଧାର କରି ବର୍ତ୍ତମାନ କୌଣସି ବାଟରେ କୌଣସି ପରିସ୍ଥିତିରେ ଉଦ୍ୟମ କରିଥିଲେ ଏହାକୁ ବନ୍ଦ କରିବା ପାଇଁ, ତାହା ସଫଳ ହୋଇପାରିଲା ନାହିଁ। ବନ୍ଦ ଆମେ ସାରା ରାଜ୍ୟରେ ଟେଲିଫୋନ୍ ମାଧ୍ୟମରେ ଖବର ନେଇଛୁ, ସବୁ ଜିଲ୍ଲାରେ ସବୁ ବ୍ଲକରେ ସବୁ ଅଞ୍ଚଳରେ ଏ ବନ୍ଦକୁ ଆମ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି, ତାଙ୍କୁ ଧନ୍ୟବାଦ। କାର୍ଯ୍ୟକାରୀ ସଭାପତି ଧନ୍ୟବାଦ ଦେଇସାରିଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣମାନେ ଆମେ ଯାହା ଦେଖୁଥିଲୁ ତାରି ଭିତରେ ବହୁତ ଆପଣମାନେ ଠିକଣା ବାଟରେ ପ୍ରସାର କରିଛନ୍ତି, କାରଣ ମାନବିକତା ଦୃଷ୍ଟିରୁ ଆପଣ ମଧ୍ୟ ଏ କଥାକୁ ବରଦାସ୍ତ କରୁନାହାନ୍ତି।
ଅପରପକ୍ଷରେ ଲୋକ ୟା ସହିତ ବି ଯୋଡ଼ୁଛନ୍ତି ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ଯେଉଁଭଳି ଆକାଶଛୁଆଁ ହୋଇଛି, ଯେଉଁଭଳି ସାଧାରଣ ଲୋକର ଜୀବନକୁ ପ୍ରଭାବିତ କରୁଛି, ଲୋକ ୟାକୁ ମଧ୍ୟ ତା ସହିତ ଯୋଡ଼ୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ନମିତା ବେହେର ସମ୍ପର୍କରେ ଏବଂ ତା ସେ ସମ୍ପର୍କରେ କଂଗ୍ରେସର ଯାହା ନିଷ୍ପତ୍ତି। କଂଗ୍ରେସ ଗୋଟିଏ ବନ୍ଦ ଡାକରା ଦେଇଥିଲା ବା ଗୋଟିଏ ହରତାଳର ଡାକରା ଦେଇଥିଲା ଏବଂ ହରତାଳ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଏ ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ଯେଉଁ କଳାହାଣ୍ଡିରେ ଯେଉଁ ଦୃଶ୍ୟ ଦେଖାଇଲେ, ତାକୁ ମଞ୍ଚ ଏକ ଗୋଟିଏ ମଞ୍ଚ ଉପରେ ସାଙ୍ଗରେ ବସାଇ ତାକୁ ଯେଉଁ ସୁରକ୍ଷା ଦେଲେ, ତେଣୁ ସେଇଥିରୁ ସ୍ପଷ୍ଟ ହେଉଛି ଯେ ଏ ମୁଖ୍ୟମନ୍ତ୍ରୀ ତାକୁ ସୁରକ୍ଷା ଦେଉଛନ୍ତି ଆଉ ଦେବେ। ତେଣୁ କଂଗ୍ରେସ ଖାଲି ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଇସ୍ତଫା ନକଲେ ତାକୁ ବହିଷ୍କାର କରନ୍ତୁ, ତାଙ୍କର ସ୍ୱଚ୍ଛତାକୁ ଯଦି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଯଦି ତାକୁ ବହିଷ୍କାର ନ କରିବେ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ କଂଗ୍ରେସ ଦଳ ଜାରି ରଖିବ ଏବଂ କଂଗ୍ରେସ ପୁଣି ଏକ କାର୍ଯ୍ୟକାରିଣୀ ସଭା ଡାକିବ ଏବଂ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼ିବା ପାଇଁ କେବେ ପଛିବୁନି, କାରଣ ସବୁ ଲୋକ ସବୁ ସ୍ତରରେ ସବୁ ପରିସ୍ଥିତିରେ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଆସିଛି, ଯେଉଁ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସତକୁ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀ କେତେ ତତ୍ପର ଆପଣ ସ୍ପଷ୍ଟ ଭାବରେ ଜାଣୁଛନ୍ତି। ତେଣୁ ଏ ଯେତେଗୁଡ଼ିଏ ଘଟଣା ଘଟିଛି, ଯେତେ ନାରୀ ଧର୍ଷଣ ହେଉଛି, ଯେତେ ହତ୍ୟା ହେଉଛି, ଯେତେ ରାହାଜାନି ହେଉଛି, ନାରୀମାନଙ୍କର ଯେଉଁଭଳି ସ୍କ୍ରାଚିଂ କରୁଛନ୍ତି ରାଜରାସ୍ତାରେ ଗଲାବେଳକୁ, ଭୁବନେଶ୍ୱର ରାଜରାସ୍ତାରେ, ସମସ୍ତଙ୍କ ଭିତରେ ଏକ ଭାବନା ଆସିଛି ଯେ ଏ ସରକାର ଥିବା ଭିତରେ କୌଣସି ପରିସ୍ଥିତିରେ ଆଉ ଲୋକଙ୍କୁ ନ୍ୟାୟ ମିଳିବନି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ ଯେତେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେତେ ସବୁ ପତ୍ରକାର ବନ୍ଧୁ ଅଛନ୍ତି, ସମସ୍ତେ ସ୍ପଷ୍ଟ ଭାବରେ ଏ କଥାକୁ ନେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି, ରାଜନୀତିର 40-45 ବର୍ଷର ଅଭିଜ୍ଞତାକୁ ନେଇକି ଇଏ ଗୋଟେ ସରକାର ସମ୍ପୂର୍ଣ୍ଣ ନିରବ ହୋଇଯାଇଛି, କିଛି ଶୁଣିବା ପରିସ୍ଥିତିରେ ନାହିଁ ଏବଂ କେବଳ କ୍ଷମତା କେତେବେଳେ ମିଳିବ, କେତେ ସଂଖ୍ୟାରେ ସେ ଜିତିବେ କେବଳ ସେଇଥିରେ ଅଛନ୍ତି, ତାକୁ ଆପଣ ଆମେ ସମସ୍ତେ କେବେ ବରଦାସ୍ତ କରିବା ନାହିଁ। ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ କଂଗ୍ରେସର ପ୍ରେସ୍ ମିଟ୍, ଯାହା କହୁଥିଲେ ଯେଉଁ 6 ଘଣ୍ଟିଆ ହରତାଳ ଡାକରା ଦିଆଯାଇଥିଲା ତା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି, ସକାଳ 6ରୁ ଦିନ 12ଟା ଯାଏଁ, ଏବଂ ଯେଉଁଥିରେ କି କଂଗ୍ରେସ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଥିଲା ଏବଂ କୋଟି ନା କୋଟି ରାଜ୍ୟ ସରକାରଙ୍କୁ ପୁଣି ଥରେ କଂଗ୍ରେସ ଟାର୍ଗେଟ୍ କରୁଛି ଯେ ସରକାର ସ୍ଥାଣୁ ସରକାର, ଯେତେ ବନ୍ଦ କଲେ ବି ଯେତେ ପ୍ରତିବାଦ କଲେ ବି କୌଣସି ପ୍ରଭାବ ପଡ଼ୁନି ସରକାରଙ୍କ ଉପରେ। ପରବର୍ତ୍ତୀ ଖବରକୁ ଆସିବା, ପୁଣି ଆନ୍ଧ୍ରର ଦାଦାଗିରି ଗଞ୍ଜାମ ସୀମାନ୍ତ ଗୁଡ଼ିଖୋଳାରେ ଲୋକଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ରର ଚକ୍ରାନ୍ତ 2021-22 କଲ୍ୟାଣ କ୍ୟାଲେଣ୍ଡର ନାମରେ ଓଡ଼ିଶା ଲୋକଙ୍କୁ ପ୍ରଲୋଭନ ଦେଖାଉଛି ଆନ୍ଧ୍ର। କଲ୍ୟାଣ କ୍ୟାଲେଣ୍ଡରରେ ଆନ୍ଧ୍ର ସରକାରଙ୍କ ପ୍ରତ୍ୟେକ ଲାଭବାନ ଯୋଜନା ଏବଂ ଯୋଜନାର 28 ପଏଣ୍ଟକୁ ଉଲ୍ଲେଖ କରାଯାଇଛି। ଏମିତିକି ପୋଲିସ, ଆମ୍ବୁଲାନ୍ସ, ଫାୟାର ଷ୍ଟେସନ, ମେଡିକାଲ ସହ କୃଷି ଓ ସାଧାରଣ ସମସ୍ୟା ପାଇଁ ମଧ୍ୟ କରିଛି ଟୋଲ୍ ଫ୍ରି ନମ୍ବର। ପ୍ରତ୍ୟେକ ଘରର କାନ୍ଥରେ ଲାଗିଥିବା ବିଭିନ୍ନ ଯୋଜନାର 28 ପଏଣ୍ଟ ଉଲ୍ଲେଖ କରିବା ସହ କେଉଁ ମାସରେ କେଉଁ ଯୋଜନାରେ ଟଙ୍କା ମିଳିବ ତାହା ମଧ୍ୟ ଉଲ୍ଲେଖ ରହିଛି। ସେପଟେ ଗୁଡ଼ିଖୋଳାରେ ଓଡ଼ିଶାର ସରକାରୀ ବାବୁଙ୍କ ପାଦ ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ଫାଇଦା ନେଇ ଆନ୍ଧ୍ର ଏହି ଗାଁର ଲୋକଙ୍କୁ ପ୍ରଲୋଭିତ କରି ଏହାକୁ ହଡ଼ପ କରିବାକୁ ଉଦ୍ୟମ ଚଳାଇଛି। ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପୀତାମ୍ବର, କେଉଁଠି ନା କେଉଁଠି ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ଆନ୍ଧ୍ରବାସୀ ଯାହା କୁହନ୍ତି, ଯେଉଁମାନେ ଓଡ଼ିଶା ସୀମାରେ ରହୁଛନ୍ତି, ଯେ ଆନ୍ଧ୍ର ସରକାର ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ଯେଉଁଠିକି ରାଜ୍ୟ ସରକାର ଫେଲ୍ ମାରୁଛନ୍ତି, ଆଉ ସମାନ କଥା ଆଜି ବି ଦେଖିବାକୁ ମିଳୁଛି। ନିବେତା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେତେବେଳେ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତ ଯେଉଁ ବିବାଦ ଆସିଛି, ସେ ବିବାଦର ଗୋଟେ ଭିନ୍ନ ରୂପ ମଧ୍ୟ ଦେଖିବାକୁ ମିଳିଛି ଏ ଗଞ୍ଜାମ ଜିଲ୍ଲା ସୀମାନ୍ତ ଅଞ୍ଚଳରେ। ବିଶେଷ ଭାବେ ଆମେ ଯେଉଁ ଚିତ୍ର ଦେଖିଲୁ ତାହା ଅତ୍ୟନ୍ତ ଚକିତ କରିବା କଥା, ଯେ ଯେଉଁଭଳି ଭାବରେ ପୂର୍ବରୁ ଆପଣ ଜାଣିଛନ୍ତି ଗଜପତିର ଗଙ୍ଗାବାଡ଼ କଥା କହିବା, ଅନ୍ୟପଟେ କୋରାପୁଟର କୋଟିଆ କଥା କହିବା, ସେଇଠି କେବଳ ଯେ ବ୍ୟାନର ପୋଷ୍ଟର କିଛି ଲାଗୁଥିଲା, ଯେମିତିକି ସେଠିକାର ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ରହୁଥିଲା ଏବଂ ଯେଉଁଭଳି ଭାବରେ ନିର୍ବାଚନ ଆସିଲେ ବ୍ୟାନର ପୋଷ୍ଟର ଲାଗୁଥିଲା ତାହା ନୁହଁ। କିନ୍ତୁ ଏଠାରେ ସବୁଠାରୁ ବଡ଼ କଥା ହେଉଛି 2021 ଏବଂ 2022 ମସିହାର
କ୍ୟାଲେଣ୍ଡର କଲ୍ୟାଣ କ୍ୟାଲେଣ୍ଡର ନାମରେ ଗୋଟେ କ୍ୟାଲେଣ୍ଡର କରାଯାଇଛି ଆଉ ସେଇ କ୍ୟାଲେଣ୍ଡରକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଗୁଡ଼ିଖୋଳା ଗାଁ ରହିଛି ସେଇ ଗାଁର ପ୍ରତ୍ୟେକଟି ଘରେ ଛପାଯାଇଛି। ଅର୍ଥାତ୍ ଘରକୁ ଯେଉଁ ଲୋକ ପ୍ରବେଶ କରିବ ପ୍ରଥମେ ସେଇ କ୍ୟାଲେଣ୍ଡରକୁ ଦେଖିବ ପଢ଼ିବ ଏବଂ ସେଇ ସୀମାନ୍ତ ଅଞ୍ଚଳରେ ତେଲୁଗୁ ଭାଷାରେ ସେଇ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ଆଉ କ୍ୟାଲେଣ୍ଡରରେ ପ୍ରତ୍ୟେକଟି ଯୋଜନାର ପାଖାପାଖି 28 ପଏଣ୍ଟ ରହିଛି। କେଉଁ ମାସରେ ଚାଷୀଙ୍କ କିସ୍ତି ମିଳିବ, କେତେ ଟଙ୍କା ମିଳିବ, କେଉଁ ମାସରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର ମାଆମାନଙ୍କୁ ଟଙ୍କା ମିଳିବ, କେଉଁ ମାସରେ କେମିତି ସରକାରୀ ଯୋଜନାର ଲାଭ ଉଠାଇବେ, ଆମ୍ବୁଲାନ୍ସ କଥା କହିବା, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଏମିତିକି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଯେଉଁ ଯୁବପିଢ଼ିମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କ କିଛି ଅସୁବିଧା ହେବନି ବା କେଉଁଠି ନକଲି ମଦ ମିଳୁଛି କି, ତା'ର ଟୋଲ୍ ଫ୍ରି ମଧ୍ୟ ନମ୍ବର ଆନ୍ଧ୍ର ସରକାର ଜାରି କରିଛନ୍ତି। ଆଉ ବିଶେଷ ଭାବେ ସେଇ ଲୋକମାନେ ଯେମିତିକି ଆଲୋଚନା କଲେ ହୁଏତ ଯଦିଓ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ସେମାନେ ମନା କରୁଛନ୍ତି, ଯେହେତୁ ଆନ୍ଧ୍ରରୁ ସେମାନେ ପ୍ରଲୋଭିତ ହୋଇସାରୁଛନ୍ତି, ତ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି ସେମାନେ ଅଭିଯୋଗ କରୁଛନ୍ତି ଯେ ଓଡ଼ିଶାର ଜାଗା, ଓଡ଼ିଶାର ଗାଁ, କିନ୍ତୁ ଓଡ଼ିଶାର ବାବୁମାନେ କୌଣସି ପ୍ରକାର ଏଠାକୁ ଆସୁନାହାନ୍ତି। ଯେତେବେଳେ ଇସ୍ୟୁ ଉଠେ ସେତେବେଳେ ଜଣେ ଦୁଇଜଣ ବାବୁ ଆସିବେ, ପଚାରିବେ, ପଳାଇବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରର ପ୍ରତି 15 ଥରେ ଏମିତି ସରକାରୀ ବାବୁମାନେ ଆସୁଛନ୍ତି, ପଦାଧିକାରୀମାନେ ଆସୁଛନ୍ତି, ପାଖରେ ବସୁଛନ୍ତି, ଆଲୋଚନା କରୁଛନ୍ତି, ସୁବିଧା ଅସୁବିଧା ପଚାରୁଛନ୍ତି, ଏସବୁ ଘଟଣାବଳୀକୁ ଦେଖିବା। ଅନ୍ୟପଟେ ବିଶେଷ ଭାବେ ସେଇ ଗାଁରେ ଆମେ ଏମିତି ଦୃଶ୍ୟ ଦେଖିଲୁ ଯେ ସେଇ ଗାଁଟି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରହିଛି। ଆଉ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସେଠାରେ ଆବାସ ଯୋଜନା ଦିଆଯାଇଛି, ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସେଇ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଦିଆଯାଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଦିଆଯାଇଛି ସେଇଟା କେଉଁ ଜିଲ୍ଲାର ସେଇ ଗାଁ ଲୋକମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ଆନ୍ଧ୍ର ସରକାର ନିଶ୍ଚିତ ଭାବେ ସେଠିକାର ସବୁଠୁ ଫାଇଦା ପାଉଛନ୍ତି। ବିଶେଷ ଭାବେ ଯଦି କୋଟିଆକୁ ଦେଖିବା, ଯେହେତୁ କୋଟିଆ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମଧ୍ୟ କିଛିଟା ମାତ୍ରାରେ ନଜିର ରହିଛି ଯେମିତିକି ବିରୋଧୀମାନେ ଦାବି କରୁଛନ୍ତି, କିନ୍ତୁ ଗଞ୍ଜାମ ସୀମାନ୍ତ କଥା କହିବା, ଏସବୁ ଅଞ୍ଚଳକୁ କୌଣସି ଲୋକ ବା କୌଣସି ଲୋକ ପ୍ରତିନିଧି ରାଜ୍ୟ ସରକାର ଅର୍ଥାତ୍ ସରକାରୀ ପଦାଧିକାରୀମାନେ ଲୋକଙ୍କ ନିକଟକୁ ଯାଆନ୍ତେ, ତାଙ୍କୁ ବୁଝାନ୍ତେ, ହୁଏତ ଆଜି ଚିତ୍ର ସାମ୍ନାକୁ ଆସିନଥାନ୍ତା, ହୁଏତ ଆନ୍ଧ୍ର ସରକାର ଏମିତି ଦାଦାଗିରି ଦେଖାନ୍ତେନି, ଏମିତି କ୍ୟାଲେଣ୍ଡର ଆଣିକି ଘର ବାହାରେ ଲଗାନ୍ତିନି। ଲୋକଙ୍କର ମଧ୍ୟ ସମାନ ଅଭିଯୋଗ ଯେ ରାଜ୍ୟ ସରକାର କୌଣସି ପ୍ରକାରେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟକୁ ଯାଉନାହାନ୍ତି, କୌଣସି ସୁବିଧା ସେମାନେ ଓଡ଼ିଶା ତରଫରୁ ପାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ବ୍ରହ୍ମପୁର ପ୍ରତିନିଧି ଦାସକ ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।